ଦେଖନ୍ତୁ ପିଲାମାନେ ଯାହା ଆମେ ଶିଖେଇବା ସେଇ ଜିନିଷ ଶିଖିବେ। ଏଇଟା ହେଉଛି ଆମେ ଯେଉଁ ଟିଚିଂ ଦେଉଛେ ତାର ଆଉଟକମ୍। ଆମେ ଯେମିତି କହନ୍ତି ଯେଉଁ ମଞ୍ଜି ଲଗେଇବେ ସେଇ ଗଛ ହେବ। ଆମେ ଯଦି ମଞ୍ଜି ଲଗେଇଛେ ଗଛଟା ହେବା ପରେ ଫଳ ଫଳିବା ପରେ ଆମେ କାଇଁ ୱରିଡ଼ ହେଉଛେ। ଆମେ ଏଇଟା ଆପଣ ଆଜି କହୁଛନ୍ତି କିନ୍ତୁ ଆଜି ଏଇଟା ମିଡ଼ିଆରେ ହାଇଲାଇଟ୍ ହେଉଛି। କିନ୍ତୁ ଏଇ କଥା ମୁଁ କହୁଛି ମୋ ଝିଅ ଏବେ ପୋଷ୍ଟ ଗ୍ରାଜୁଏସନ୍ ପରେ ସେ ଚାକିରି ଗଲାଣି କିନ୍ତୁ ସିଏ ଯେତେବେଳେ ଥିଲା ହାଇସ୍କୁଲରେ ସେତେବେଳେ ବି ଆମେ ଏଇ କଥା ଶୁଣୁଥିଲୁ ଯେ ପିଲାମାନେ ୱାଟର୍ ବଟଲ୍ରେ ଆଲକୋହଲ୍ ମିଶେଇକି ଆଣୁଛନ୍ତି ପିଇକି ଏଇ ପିଲା ଆଜି ପ୍ଲେଗ୍ରାଉଣ୍ଡରେ ଶୋଇଗଲା, ଇଏ ଆଜି କ୍ଲାସରୁମ୍ରେ ଶୋଇଗଲା। ଏଇ କଥା ଆମେ ଶୁଣୁଥିଲୁ। ଆମେ ପିଲାମାନଙ୍କୁ ସେତିକି ଆମ ପାଖରେ ଫ୍ରି ଟାଇମ୍ ଥିଲା କି ଆମେ ପିଲାମାନଙ୍କର ସେତିକି ନିକଟତର ଥିଲୁ, କ୍ଲୋଜ୍ ଥିଲୁ, ତ ସେମାନେ ଏଇ କଥାଟା ଆମ ସାଥିରେ ସେୟାର୍ କରିବା ପାଇଁ ମାନେ କରିପାରିବା ଭଳିଆ ଅବସ୍ଥାରେ ଥିଲେ। ତ ସେମାନେ ହସୁଥିଲେ ହସୁଥିଲେ ଆମେ ବି ତାଙ୍କୁ ବୁଝାଇ ଦେଉଥିଲୁ ଯେ ଏ ଜିନିଷଟା ଭଲ ନାହିଁ, ଏ ଜିନିଷଟା ତୁମ ଦେହ ପାଇଁ ଭଲ ନାହିଁ କି ଯାହା ବି। ଆଉ ଯେତେବେଳେ ଏଇଟା ଆଜି ଆମେ କଥା ହେଉଛେ ବୋଧେ ଏଇଟା ବାଙ୍ଗାଲୋରର ଯେଉଁ ଇନ୍ସିଡେଣ୍ଟଟା ହେଇଛି ବାଙ୍ଗାଲୋର, ଦେଖନ୍ତୁ ଭୁବନେଶ୍ୱର ଇଟ୍ସେଲ୍ଫ ଗୋଟେ ମାନେ ମେଟ୍ରୋ ନ ହେଇକି ବି ସବୁ ଆମର ଏତେ ଦୂରରେ ନଥାଇକି ବି ଆଜିକାଲି ଜୀବନଟା ସେମିତି ହିଁ ବ୍ୟସ୍ତବହୁଳ ହେଇସାରିଲାଣି। ଆଉ ଗୋଟେ ମାନେ ବାଙ୍ଗାଲୋର ଭଳିଆ ଜାଗାରେ ନା ବାପା ନା ମା ନା ଛୁଆ କାହା ପାଖରେ ଟାଇମ୍ ଅଛି କାହା ପାଇଁ। ତ ଯେତେବେଳେ ଗୋଟେ ଟିନ୍ ଏଜ୍ ମାନେ ଆମର ଷ୍ଟାର୍ଟ ହେଇଯାଉଛି 12 ବର୍ଷରୁ 20 ବର୍ଷ ଯାଏଁ, ସେହି ସମୟରେ ପିଲାମାନଙ୍କ ମାଇଣ୍ଡ ମାନେ ଏତେ ସେମାନେ ଥାଆନ୍ତି ଗୋଟେ ଏମିତି ଏଜ୍ରେ, ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ମାନେ କ'ଣ ଥାଆନ୍ତି, ବହୁତ ସ୍ପର୍ଶକାତର ଆମେ ଯାହାକୁ କହିବା ସେୟା। ତ ସେହି ସମୟରେ ରିଆକ୍ସନ୍ ବି ତାଙ୍କର ବହୁତ ଅଧିକା ହୁଏ ଆଉ ଯାହା ଦେଖନ୍ତି ରିସିଭ୍ ବି ସେତିକି ସ୍ପିଡ଼ିଲି କରନ୍ତି। ଆମେ ଯଦି ହାତରେ ତାଙ୍କର ମୋବାଇଲ୍ ଧରେଇଛେ, ଅନଲିମିଟେଡ୍ ଡାଟା ନେଟ୍ପ୍ୟାକ୍ ସବୁ ଦେଉଛେ, ତାପରେ ତାଙ୍କୁ କହିବା ତୁମେ କେବଳ ସେଇ ଜିନିଷ ଦେଖିବ ଯାହା ତୁମର ପାଠ ସାଥିରେ ରିଲେଟେଡ଼୍ ହେବ, ସେଇଟା କେବେ ସମ୍ଭବ କି? ଆମେ ଗୋଟେ ଚକ୍ଚକ୍ ଜିନିଷ ଦେଖିବା ତାଙ୍କୁ କହିବା ତୁ ସେପଟେ ମୁହଁ କରିବୁନି, ଠିକ୍ ସେମିତି କାମଟା ଏବେ ହେଉଛି ଆମର। କିନ୍ତୁ ଆମେ ତ ମାନେ ଯେତେବେଳେ ଆଧୁନିକତା ଅଛି ଗୋଟେ ରୂଢ଼ିବାଦୀ ଅଛି ତା ଭିତରେ ଗୋଟେ ବାଲାନ୍ସ କରିକି ଆମେ ଚାଲିଛେ। ପିଲାମାନେ ଆମର ଗୋଟେ ନୂଆ ଦୁନିଆକୁ ଯାଉଛନ୍ତି, ଆମେ ଅଛେ, ଆମେ ବିଲଙ୍ଗ କରୁଛେ ଗୋଟେ ଆମର ଟ୍ରାଡିସନ୍କୁ ନେଇକି, ତ ତା ଭିତରେ ଆମେ ଗୋଟେ ବାଲାନ୍ସ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ପିଲାଙ୍କ ସାଥିରେ ଆମେ ଗ୍ୟାପ୍ ରଖିବାନି, ପିଲାଙ୍କୁ ଆମେ ସଫିସିଏଣ୍ଟ ଟାଇମ୍ ଦେବା ଆଉ ସେତିକି ସେମାନଙ୍କୁ ସହଜ କରିଦେବା ଯେ ସେମାନେ ଆମ ସାଥିରେ ସବୁ କଥା କଥା ହେଇପାରିବେ କି ଆରାମସେ ଆମେ ବସିକି କଥା ହେଇପାରିବା। ଏଇଆ ତାଙ୍କ ମନରେ ନ ଆସୁ ଯେ ମୁଁ କେବଳ ଭଲ କଥାଗୁଡ଼ା କହିବି ବଡ଼ମାନଙ୍କୁ ଆଉ ବାକି ଜିନିଷ ମୋ ସାଙ୍ଗମାନଙ୍କ ସାଥିରେ ସେୟାର କରିବି, ତ ସେମାନେ ସାଙ୍ଗମାନଙ୍କ ସାଥିରେ ଯେତେବେଳେ ସେୟାର କରନ୍ତି ସାଙ୍ଗମାନେ ତାଙ୍କ ଅନୁସାରେ କଥାବାର୍ତ୍ତା କରନ୍ତି ଆଉ ପିଲାମାନେ ସେଇଠି ଭଳି ଯାଆନ୍ତି। ସେମାନେ ବି ଇଚ୍ଛା କରନ୍ତି ଯଦି ସିଏ ଏଇ କାମଟା କରୁଛି ମୁଁ ବି ଟିକେ କରିକି ଦେଖିବି। ଯଦି ଆମେ ଫିଲ୍ମ ଦେଖୁଛନ୍ତି ସେମାନେ ଫିଲ୍ମ, ଆଜିକାଲି ଇଂଲିଶ ଫିଲ୍ମ କଥା କ'ଣ କହିବା, ଆମ ହିନ୍ଦୀ ଫିଲ୍ମରେ ବି କେଉଁ ସିନ୍ ନାହିଁ, ପିଲାମାନେ ଯେତେବେଳେ ଦେଖୁଛନ୍ତି ସେମାନଙ୍କୁ ବି ଇଚ୍ଛା ହେଉଛି ଆମେ ଏଇ ଜିନିଷଟା ଟିକେ କରିକି ଦେଖିବୁ। ତ ଏଇସବୁ ଯଦି ଆମେ ତାଙ୍କୁ ଦେଖାଉଛେ ଆମେ ଆଜି କାହିଁକି ସରପ୍ରାଇଜ୍ ହେଉଛେ ଯେ ସେମାନଙ୍କ ବ୍ୟାଗ୍ରୁ ଏଇଆ ବାହାରିଲା କି ସେଇଆ ବାହାରିଲା, ତ ଏଇଆ ତ ହେବା କଥା ହିଁ ଥିଲା। କିନ୍ତୁ ଏତିକି ଯେ ଆମେ ଯଦି ତାଙ୍କ ସାଥିରେ ଡିସ୍କସନ୍ କରିବା, ତାଙ୍କ ସାଥିରେ ଯଦି ଅତି କ୍ଲୋଜ୍ ହେଇଯିବା, ଆମେ ତାଙ୍କୁ ବୁଝାଇ ପାରିବା ଯେ ଏଇ ବୟସ ନୁହଁ ତୁମର, ଏଇ ବୟସରେ ତୁମେ ଏଇଆ କଲେ ତୁମର ମାନେ ଦେହଟା ବି ପ୍ରିପେୟାର୍ ହେଇନି, ତୁମେ ଆଲକୋହଲ୍ କନଜ୍ୟୁମ୍ କରିବା କଥା ନୁହଁ କି ଯେଉଁ କଣ୍ଟ୍ରାସେପ୍ଟିଭ୍ ହଉ କି କଣ୍ଡମ୍ସ ହଉ, ଏଇସବୁ ଜିନିଷ କେତେ ଦରକାର କେତେ ଅଦରକାରୀ ଆମେ ସେମାନଙ୍କୁ ବୁଝାଇ ପାରିବା। କିନ୍ତୁ ଆମେ ଗୋଟେ ଯଦି ବ୍ୟାରିୟର୍ ରଖିଦେବା ତାଙ୍କ ଆମ ଭିତରେ ଯେ ତୁମେ ଖାଲି କହିବ ଭଲ କଥା, ଆମେ ତାଙ୍କୁ ଉପଦେଶ ଦେବା, ସେ ଅଟୋମେଟିକ୍ ଆମଠୁ ଦୂରେଇ ଯିବେ।